સુભદ્રા યોજનાકુ નહીં આસલા બહુત બડ દુઃખ ખબર આજે સુભદ્રા યોજનાર શુભારંભ હોઈ સત એટલે સુભદ્રા ટંકા કિછ વ્યક્તિ મળી આ જેમાં ટંકા મળીને સેમાનપાઈ દુઃખ ખબર કહીપારે સેમાનક આજે ટંકા મળીની બહુ જણક ના કટિ જઈ બહુ જણક સુભદ્રા ફર્મ રિજેક્ટ હોઈ જઈ તે એમિતિ કણ પાઈ હોય જે ભૂલ સબુ આપણને કરવાપાઈ મના કરુલે સેમિતિ આપણ કિછ ભૂલ કરુંતિ જેઉથીપાઈ બહુ જણક સુભદ્રા ફર્મરે રિજેક્ટ હોઈ જઈ આજે કિછ વ્યક્તિ ટંકા મળી એવું જેમાન મળી સેમાન બે સેલિબ્રેશન કરું એટલે જેમાન મળીને સેમાન દુઃખ ભાગે પડુંત કેમિતિ ટંકા મળી જેમાનકુ આજે ટંકા મળીને સેમાને કણ કરે કેમિતિ સુભદ્રા ટંકા પાઇબે કણ રહી સંપૂર્ણ પ્રોસિડર કણ કણ સબુ નિયમાવળી આપણને પુણી થરે પાળન કરવા પડિબ જે સબુ ભૂલ કરુંતિ સેગુડી સુધારવા પડિબ જેમાને આજે ટંકા પાઇનાંતિ ટંકા પાઇવાર વંચિત હોઈ તેબે સેમાને કણ સબુ બડ બડ ભૂલ કરુંતિ જેઉથીપાઈ પ્રધાનમંત્રી મોદીંકર જે સુભદ્રા યોજના થિલા સેહી ટંકા તાંકુ આજે આસીનિ ମୁଁ ଆପଣଙ୍କୁ ଏଠି ପ୍ରଥମରୁ କହି ରଖୁଛି କି ସୁଭଦ୍ରା ଯୋଜନାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ମୋଦି ଆଜି ନିଜର ଜନ୍ମଦିନ ଅବସରରେ କରିଛନ୍ତି ତେବେ ଏହି ଯୋଜନାର ଶୁଭାରମ୍ଭ ଆଜିଠୁ ହୋଇଛି ଏବଂ ଆଜି କିଛି ବ୍ୟକ୍ତିଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି ତେବେ କାହାକୁ ଆଜି ଟଙ୍କା ଯାଇଛି ଯେଉଁମାନଙ୍କ ପୂର୍ବରୁ ଟଙ୍କା ଲେଖାଏଁ ମେସେଜ୍ ଆସିଥିଲା ସେହିମାନଙ୍କ ଆକାଉଣ୍ଟକୁ ଆଜି ସୁଭଦ୍ରା ଟଙ୍କା ଯାଇଛି ହେଲେ ପ୍ରଶ୍ନ ଉଠୁଛେ ଯେଉଁମାନଙ୍କୁ ଆଜି ଟଙ୍କାଟେ ଲେଖାଏଁ ପୂର୍ବରୁ ମେସେଜ୍ ଆସିନି କିମ୍ବା ଆଜି ସୁଭଦ୍ରା ଟଙ୍କା ମିଳିନି ସେମାନେ କ'ଣ ସୁଭଦ୍ରା ଟଙ୍କା ପାଇବେ କି ନାହିଁ ହଁ ଦର୍ଶକ ବନ୍ଧୁ ସମସ୍ତେ ପାଇବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ଏନେଇ ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ସମସ୍ତଙ୍କୁ ଟଙ୍କା ମିଳିବ ଯେଉଁ ସବୁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ସମସ୍ତଙ୍କୁ ଟଙ୍କା ମିଳିବ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ ହେଲେ କେବେ ମିଳିବ ଆଉ ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି ସେମାନେ କ'ଣ କରୁଛନ୍ତି କ'ଣ ପାଇଁ ସେମାନଙ୍କର ଫର୍ମଟି ରିଜେକ୍ଟ ହୋଇଛି ତେବେ ଆମେ ଆପଣଙ୍କୁ ଏଇଠି ସ୍ପଷ୍ଟ ଭାବରେ କହି ରଖୁଛୁ କି ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଛି ସେମାନେ କ'ଣ କରିବେ ଦର୍ଶକ ବନ୍ଧୁ ସୁଭଦ୍ରା ଆପଣ ଯେତେବେଳେ ଫିଲ୍ଅପ୍ କରୁଥିଲେ ଆପଣଙ୍କୁ ପୂର୍ବରୁ ମୁଁ ଆପଣଙ୍କୁ ବାରମ୍ବାର କହିଛି କି ଆପଣ ଟିକେ ଧ୍ୟାନର ସହକାରେ ଫର୍ମ ଫିଲ୍ଅପ୍ କରିବେ ସୁଭଦ୍ରା ଫର୍ମ ଫିଲ୍ଅପ୍ କରିବା ବେଳେ କେବଳ ଗୋଟିଏ ଲାଙ୍ଗୁଏଜ୍କୁ ଆପଣ ୟୁଜ୍ କରିବେ ଯଦି ଓଡ଼ିଆ ୟୁଜ୍ କରୁଛନ୍ତି ତ ଚଳିବ ନହେଲେ ଆପଣ ଇଂଲିଶ ୟୁଜ୍ କରିପାରିବେ କିନ୍ତୁ ଉଭୟ ଲାଙ୍ଗୁଏଜ୍କୁ ଆପଣ ୟୁଜ୍ କରିପାରିବେ ନାହିଁ ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏମିତି କିଛି ଭୁଲ କରୁଛନ୍ତି ଭୁଲ ତଥ୍ୟ ଦେଇଛନ୍ତି ତେବେ ସେମାନଙ୍କର ଫର୍ମଟି ରିଜେକ୍ଟ ହୋଇଛି ତା ସହିତ ବହୁତ ଜଣଙ୍କର ଫର୍ମ ମଧ୍ୟ ରିଜେକ୍ଟ ହୋଇନି ତେବେ ଆପଣଙ୍କର ଫର୍ମ ପେଣ୍ଡିଂ ଦେଖାଉଛୁ ଯଦି ଆପଣମାନେ ଅନଲାଇନ୍ରେ ଯାଇ ଚେକ୍ କରିନିଅନ୍ତୁ ଆପଣଙ୍କର ଫର୍ମ ଯଦି ପେଣ୍ଡିଂ ରହିଛି ତେବେ ବହୁତ ଜଲ୍ଦି ମଧ୍ୟ ଆପଣଙ୍କୁ ଟଙ୍କା ଆସିଯିବ ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ୍ ପୋର୍ଟାଲ୍ରେ ଯାଇ ନିଜର ଡିଟେଲ୍ସ ଚେକ୍ କରିନିଅନ୍ତୁ ଯେ ଆପଣଙ୍କୁ କେବେ ଟଙ୍କା ମିଳିବ ସମ୍ପର୍କରେ ତା ସହିତ ଆପଣଙ୍କର ବଡ଼ ଅପଡେଟ୍ ଯାହା ରହିଥିଲା କି ଯେଉଁମାନଙ୍କୁ ଟଙ୍କାଟେ ଆସିନି ମେସେଜ୍ ସେମାନଙ୍କୁ ମେସେଜ୍ ଆସିବ କି ନାହିଁ ହଁ ଦର୍ଶକ ବନ୍ଧୁ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ଏନେଇ ସୂଚନା ଦେଇସାରିଛନ୍ତି କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ ଆଜି କେବଳ ସେହିମାନଙ୍କୁ ଟଙ୍କା ଆସିଛି ଯେଉଁମାନଙ୍କୁ ଏକ ଟଙ୍କା ଲେଖାଏଁ ପୂର୍ବରୁ ମେସେଜ୍ ଆସିଥିଲା ତେବେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିଥିଲା ସେହିମାନଙ୍କୁ ଆଜି କେବଳ ଟଙ୍କା ଆସିଛି ଯେଉଁମାନେ 12 ତାରିଖ ପୂର୍ବରୁ ଫର୍ମ ଆପ୍ଲାଏ କରିଥିଲେ ସେହିମାନଙ୍କୁ ଆଜି ସୁଭଦ୍ରା ଟଙ୍କା 5,000 ଆସିଛି ଆଉ ଯେଉଁମାନେ 12 ତାରିଖ ପରେ ଫର୍ମ ଆପ୍ଲାଏ କରୁଛନ୍ତି କିମ୍ବା ଆଜି ଯାଏଁ ଆପ୍ଲାଏ କରିନାହାନ୍ତି ସେମାନଙ୍କୁ ମଧ୍ୟ ଟଙ୍କା ଆସିବ ତେବେ 12 ତାରିଖ ପରେ ଯେଉଁମାନେ ଫର୍ମ ଆପ୍ଲାଏ କରିଛନ୍ତି ମାତ୍ର 2 ଦିନ ଭିତରେ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଯିବ ଆଉ ଯେଉଁମାନେ ଆଜି ଯାଏଁ ଆପ୍ଲାଏ କରିନାହାନ୍ତି ନିଶ୍ଚିତ ଭାବରେ କରିଦିଅନ୍ତୁ କିଛି ବ୍ୟସ୍ତ ହେବାର କିଛି ନାହିଁ ସୁଭଦ୍ରା ଯୋଜନାରେ ଯେତିକି ଯୋଗ୍ୟ ହିତାଧିକାରୀ ଅଛନ୍ତି ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ ଯେତେ ପର୍ଯ୍ୟନ୍ତ ସବୁ ଯୋଗ୍ୟ ହିତାଧିକାରୀମାନେ ଟଙ୍କା ପାଇସାରିନାହାନ୍ତି ସେତେ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ଏନେଇ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି କେହି ବି ଯୋଗ୍ୟ ହିତାଧିକାରୀ ଏହି ସୁଭଦ୍ରା ଟଙ୍କାରୁ ବଞ୍ଚିତ ହେବେ ନାହିଁ ମୋଦି କେବଳ ଆଜି ନିଜର ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ସମସ୍ତଙ୍କ ଆକାଉଣ୍ଟକୁ ଡେ ବାଇ ଡେ ଟଙ୍କା ଆସିବ କେବଳ ଅଳ୍ପ ଦିନ ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ ତେବେ ମୋଦି ସରକାର ମଧ୍ୟ କହିଛନ୍ତି କି ବହୁ ଜଲ୍ଦି ଆହୁରି ଅନେକ କିଛି ନୂଆ ଯୋଜନା ଆପଣଙ୍କ ପାଇଁ ଆସୁଛି ତେବେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଛି କି ନାହିଁ ଆପଣମାନେ ପ୍ରଥମେ କମେଣ୍ଟ କରି ଜଣାଇ ଦିଅନ୍ତୁ ତେବେ ଯେଉଁମାନଙ୍କୁ ଟଙ୍କା ଆସିଛି କେତେବେଳେ ଆସିଛି ସମୟ ସହିତ ନିଜ ନିଜ ଜିଲ୍ଲାର ନାଁ କମେଣ୍ଟ କରି ଜଣାଇବେ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ଆସିନାହିଁ ନିଶ୍ଚିତ ଭାବରେ କମେଣ୍ଟରେ ମଧ୍ୟ ଜଣାଇ ଦିଅନ୍ତୁ ମୁଁ ଆପଣମାନଙ୍କୁ ସୁଭଦ୍ରା ଟଙ୍କାର ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେବି ଯେ କେବେ ଏବଂ କେଉଁ ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କେମିତି ନିଜ ନାଁ ରେଜିଷ୍ଟର ଅଛି କି ନାହିଁ ଚେକ୍ କରିବେ ଆହୁରି ଗୋଟେ ବଡ଼ କଥା ଧ୍ୟାନ ଦିଅନ୍ତୁ ଯେ ସୁଭଦ୍ରା ଟଙ୍କା ଯେଉଁମାନଙ୍କୁ ମିଳିନି କିମ୍ବା ଆଗାମୀ ସମୟରେ ମିଳିବ କି ନାହିଁ ଡାଉଟ୍ କରୁଛନ୍ତି ତାହେଲେ ପ୍ରଥମେ ଆପଣମାନେ ଧ୍ୟାନର ସହକାରେ ନିଜର ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କ ସହିତ ଲିଙ୍କ୍ ଅଛି ଚେକ୍ କରିନିଅନ୍ତୁ କାହିଁକିନା ଆଧାର କାର୍ଡ଼ ଅନୁଯାୟୀ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥାଇପାରେ ବହୁ ଜଣଙ୍କୁ ଏମିତି ହେଇଛି ବି ବହୁ ଜଣଙ୍କୁ ଟଙ୍କା ଆସିଛି ହେଲେ ସେମାନେ ଜାଣିପାରୁନାହାନ୍ତି କାହିଁକିନା ସେମାନଙ୍କର ଆଧାର କାର୍ଡ଼ଟି ଗୋଟିଏ ବ୍ୟାଙ୍କରେ ଲିଙ୍କ୍ ଅଛି ହେଲେ ବର୍ତ୍ତମାନ ସମୟରେ ଦେଖିବେ ବହୁ ଜଣଙ୍କ ବ୍ୟକ୍ତି ଅଛନ୍ତି ଏମିତି ଯେଉଁମାନଙ୍କର 2-4ଟି ବ୍ୟାଙ୍କ ଆକାଉଣ୍ଟ ରହିଛି ତେବେ ଆପଣମାନେ ପ୍ରଥମେ ନିଜର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି ସେଇଟା ପ୍ରଥମେ ଚେକ୍ କରିନିଅନ୍ତୁ କାହିଁକିନା ସେହି ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଆସିବ ତେବେ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ହେଲେ ଆପଣ ଜାଣିପାରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ବ୍ୟାଙ୍କ ଯାଇ ଚେକ୍ କରିନିଅନ୍ତୁ ସୁଭଦ୍ରା ଟଙ୍କା ବହୁତ ଜଲ୍ଦି ଆସିଯିବ ଆଉ ଯେଉଁମାନଙ୍କ ବାକି ରହିଛି ସମସ୍ତଙ୍କୁ ମିଳିବ କେହି ବି ସୁଭଦ୍ରା ଯୋଜନାରେ ବଞ୍ଚିତ ହେବେ ନାହିଁ ତେବେ ଆପଣମାନେ ଯଦି ଏମିତି ସରକାରଙ୍କର ସବୁ ଯୋଜନା ସହିତ ସମ୍ପର୍କିତ ଟିକିନିକ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ।